ବିଦ୍ୟାଳୟ ସ୍ତରୀୟ ଶିକ୍ଷା ଶପଥ ପାଳନ ଏହା ସପ୍ତାହେ ଧରି ପ୍ରତ୍ୟେକ ବିଦ୍ୟାଳୟରେ ଚାଲୁ ରହିଛି। ତ ଆଜି ଥିଲା TLM ଦିବସ ବା ଯାହାକୁ ଓଡ଼ିଆରେ କୁହାଯାଉଛି ଶିକ୍ଷା ଉପକରଣ ଦିବସ। ତ ଏହି ଦିବସ ପ୍ରତ୍ୟେକ ବିଦ୍ୟାଳୟରେ ଖୁବ ଆଡ଼ମ୍ବରରେ ପାଳନ କରାଯାଉଛି ପିଲାମାନଙ୍କ ଦ୍ୱାରା ଏବଂ ଶିକ୍ଷକମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର TLM ମଧ୍ୟ ପ୍ରସ୍ତୁତ କରାଯାଉଛି। ତ ଆମେ ଆସି ପହଞ୍ଚିଛୁ, ଏହା ହେଉଛି ମଧୁସୂଦନ ସରକାରୀ ଉଚ୍ଚ ବିଦ୍ୟାଳୟ ସଂଖାରି। ଏହି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥିତିରେ ପିଲାମାନେ ବସି ସବୁ TLM ପ୍ରସ୍ତୁତ କରୁଛନ୍ତି। ତ ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଯେ କିପରି ପିଲାମାନେ ସୁନ୍ଦର ଭାବରେ ସବୁ TLM ଗୁଡ଼ିକୁ ତିଆରି କରୁଛନ୍ତି। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ DKD ଅଲୱେଜ୍ ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ, ଯାହାଫଳରେ ଆମ ଚ୍ୟାନେଲରେ ଛଡ଼ାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଆସନ୍ତୁ ବର୍ତ୍ତମାନ ଦେଖିବା ପିଲାମାନେ କିପରି ସୁନ୍ଦର ସୁନ୍ଦର TLM ସବୁ ପ୍ରସ୍ତୁତ କରୁଛନ୍ତି। Thank you।
ଆଉ